ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ବହୁତ ଆଧ୍ୟାତ୍ମିକବାଦୀ, ଜଗନ୍ନାଥଙ୍କୁ ନେଇକରି ଏବଂ ଜଗନ୍ନାଥଙ୍କ ପ୍ରତି ଭକ୍ତିରେ ପଟାନ୍ତର ନାହିଁ ଓଡ଼ିଶା ଲୋକଙ୍କର। କିନ୍ତୁ ଦୁଃଖର ବିଷୟ ହେଉଛି, ଯେଉଁ ପ୍ରକାର ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଅର୍ପଣ ରଥ ଚାଲୁଛି ଏବଂ ତାଙ୍କ କଲର୍ର ବ୍ୟାନର୍ରେ, ମୋତେ ଆପଣ କୁହନ୍ତୁ ଜଗନ୍ନାଥଙ୍କ ରଥ ହେଉ କି କାହାରି ରଥ, ଯେଉଁ ପ୍ରକାର ପିକଅପ୍ ଭ୍ୟାନ୍ରେ ସେ ବ୍ୟାନର ମାରୁଛନ୍ତି, ଯେଉଁ ପ୍ରକାର ଫ୍ଲେକ୍ସ ମାରୁଛନ୍ତି, ସେ ରଙ୍ଗର ଗୋଟିଏ ମଧ୍ୟ ରଙ୍ଗର ରଥର ରଙ୍ଗ ନାହିଁ। ତେଣୁ ନିଜର ରାଜନୀତି କରିବା ପାଇଁ ନିଜର ରାଜନୈତିକ ଦଳୀୟ ପତାକାର ରଙ୍ଗକୁ ତା ଦେହରେ ମାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏବଂ ତାଠାରୁ ଆହୁରି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହେଉଛି ଯେ ଜଗନ୍ନାଥଙ୍କ ନାଁରେ ରଥ କରିବେ, ସେଥିରେ ନବୀନ ବାବୁ ହୁଅନ୍ତୁ କିମ୍ବା ତାଙ୍କ ଗୁମାସ୍ତାଙ୍କ ଫଟୋ ଲଗେଇବେ ସେଥିରେ, ଇଏ ମଧ୍ୟ ଆହୁରି ଜଗନ୍ନାଥ ସଂସ୍କୃତିକ ଅପମାନ। ତେଣୁ ସାଧାରଣ ଓଡ଼ିଆ ମଧ୍ୟ ୟା ଉପରେ ବହୁତ ବ୍ୟଥିତ ହୋଇକରି ବିଭିନ୍ନ ଜାଗାରେ ତାଙ୍କର ଆକ୍ରୋଶକୁ ପ୍ରତିପାଦିତ କରୁଛନ୍ତି ବିରୋଧ ମାଧ୍ୟମରେ। ସାଧାରଣ ଲୋକ ମଧ୍ୟ ବୁଝିସାରିଛନ୍ତି ଯେ ଜଗନ୍ନାଥଙ୍କର ସଂସ୍କୃତିର, ଜଗନ୍ନାଥଙ୍କ ପରମ୍ପରାର, ଜଗନ୍ନାଥ ମନ୍ଦିରର ଯଦି କୌଣସି ସମୟରେ ସର୍ବାଧିକ କ୍ଷତି ହୋଇଛି ତାହେଲେ ଏହି ସରକାର ସମୟରେ ହୋଇଛି। ଏହି ସରକାର ସମୟରେ ବ୍ରହ୍ମ ବିଭ୍ରାଟ ହୋଇଛି, ଏହି ସରକାର ସମୟରେ ଦାରୁ ବିଭ୍ରାଟ ହୋଇଛି, ଏହି ସରକାର ସମୟରେ ରତ୍ନଭଣ୍ଡାରର ଚାବି ହଜିଛି, ରତ୍ନଭଣ୍ଡାରରୁ ପାଣି ଗଳୁଛି, ମନ୍ଦିର ପ୍ରତି ବିପଦ ଅଛି। ଏକଥା ଏଏସ୍ଆଇ କହିଲା ପରେ ମଧ୍ୟ କୋର୍ଟ ତୁରନ୍ତ ରତ୍ନଭଣ୍ଡାରକୁ ଖୋଲିବା ପାଇଁ କହିଲେ ସୁଦ୍ଧା କାହିଁକି ଖୋଲୁନାହାନ୍ତି, ଏ ସବୁ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। ଏ ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଦେବାକୁ ପଡ଼ିବ।